ମୋ ପିଲାଦିନ। ପୋରବନ୍ଦରର ବାପା ରାଜସ୍ଥାନ ଏକ କୋର୍ଟରେ ସଭ୍ୟ ହୋଇ ରାଜକୋଟ ଗଲେ। ସେତେବେଳେ ମୋର ବୟସ 7 ବର୍ଷ ଖଣ୍ଡେ ହୋଇଥିବ। ରାଜକୋଟର ଗାଉଁଲି ଚାଟଶାଳୀକୁ ମୋତେ ପଠାଗଲା। ସେଠାରେ ପଢ଼ିବା ବେଳେ ସବୁ କଥା ମୋର ମନେ ଅଛି। ଶିକ୍ଷକଙ୍କର ନାମ ଧାମ ମଧ୍ୟ ମନେ ଅଛି। ପୋରବନ୍ଦର ଭଳି ସେଠା ପଢ଼ାପଢ଼ି ସମ୍ବନ୍ଧରେ ଜାଣିବା ଭଳି କିଛି ନାହିଁ। ସେତେବେଳେ ମୋତେ ସାଧାରଣ ବୁଦ୍ଧିର ଛାତ୍ରଙ୍କ ଭିତରେ ଗଣୁଥିବେ ତ ମୋର ପରମ ଭାଗ୍ୟ ହୋଇଥିବ। ଗାଉଁଲି ଚାଟଶାଳୀରୁ ସହରର ଏକ ପଡ଼ାର ପାଠଶାଳାକୁ ଓ ସେଠୁ ହାଇସ୍କୁଲ ଯାଇଥିଲି। ଏଯାଏ ପହଞ୍ଚିବାକୁ ମୋର 12 ବର୍ଷ ପୂରି ଯାଇଥିଲା। ସେ ଭିତରେ ମୁଁ କେବେ ଶିକ୍ଷକଙ୍କୁ ବା ସାଙ୍ଗକୁ ଠକିଛି ବୋଲି ମୋର ମନେ ନାହିଁ। ମୁଁ ବଡ଼ ଲାଜକୁଳା ପିଲା ଥିଲି। ପାଠଶାଳାରେ ମୁଁ ଆପଣା କାମ ନେଇଥାଏ। ଘଣ୍ଟା ବାଜିଲା ବେଳକୁ ପହଞ୍ଚେ ଏବଂ ପାଠଶାଳା ଛୁଟି ହେଲେ ଘରକୁ ପଳାଏ। ପଳାଏ ଶବ୍ଦ ଜାଣିଶୁଣି ଲେଖୁଛି, କାରଣ କାହାରି ସଙ୍ଗେ କଥାବାର୍ତ୍ତା କରିବାକୁ ମୋତେ ଭଲ ଲାଗୁନଥିଲା। କିଏ କାଳେ ମୋତେ ଥଟ୍ଟା କରିଦେବ, ଏହି ଡର ମଧ୍ୟ ଥାଏ। ହାଇସ୍କୁଲରେ ପ୍ରଥମ ବର୍ଷର ପରୀକ୍ଷା ବେଳର ଏକ ଘଟଣା କହିବା ଯୋଗ୍ୟ ଅଟେ। ଶିକ୍ଷା ବିଭାଗର ଇନ୍ସପେକ୍ଟର ଚାଇଲ୍ଡ ସାହିବ ପାଠଶାଳା ଦେଖିବାକୁ ଆସିଥାନ୍ତି। ପ୍ରଥମ ମାନର ପିଲାଙ୍କୁ 5ଟି ଶବ୍ଦ ଲେଖିବାକୁ ଦେଇଥାନ୍ତି। ସେଥିରୁ ଗୋଟିଏ ଶବ୍ଦ ଥିଲା କେଟଲ। ତା'ର ବନାନ ମୁଁ ଭୁଲ ଲେଖିଥାଏ। ଶିକ୍ଷକ ତାଙ୍କ ଜୋତା ଆଗରେ ମୋତେ କେଞ୍ଚି ଦେଇ ଚେତାଇ ଦେଉଥାନ୍ତି। କିନ୍ତୁ ମୁଁ କାହିଁକି ସାବଧାନ ହେବି? ସାମ୍ନା ପିଲାର ସ୍ଲେଟ୍ ଦେଖି ଠିକ୍ କରି ଲେଖିବାକୁ ଯେ ଶିକ୍ଷକ ଇସାରା କରୁଛନ୍ତି, ସେ କଥା ମୁଁ କଳ୍ପନା କରିପାରିନଥିଲି। ଆମେ ଜଣେ ଜଣଙ୍କ ଠାରୁ ନକଲ କରିବୁ ନାହିଁ, ଚୋରି କରିବୁ ନାହିଁ, ଶିକ୍ଷକ ଏୟା ଦେଖନ୍ତି ବୋଲି ମୁଁ ଜାଣିଥିଲି। ଅନେକ ପିଲାଙ୍କର 5ଟି ଯାକ ଶବ୍ଦ ଠିକ୍ ହୋଇଥିଲା। ମୁଁ କେବଳ ନିର୍ବୁଦ୍ଧିଆ ସାବ୍ୟସ୍ତ ହେଲି। ମୋର ବେକୁବି ମୋତେ ଶିକ୍ଷକ ପଛରେ ବୁଝାଇଥିଲେ, କିନ୍ତୁ ତାଙ୍କ ବୁଝାଇବାର କୌଣସି ପ୍ରଭାବ ମୋ ମନ ଉପରେ ପଡ଼ିନଥିଲା। ଅନ୍ୟ ପିଲାଠୁ ଚୋରି କରିବା କେବେ ହେଁ ମୋ ଦିହାତି ହୋଇନାହିଁ। ଏହା ସତ୍ତ୍ୱେ ଶିକ୍ଷକଙ୍କ ପ୍ରତି ମୋର ସମ୍ମାନ କଦାପି କମିନଥିଲା। ମୁରବୀଙ୍କ ଦୋଷ ନ ଦେଖିବା ମୋର ସ୍ୱଭାବ ଥିଲା। ଏ ଶିକ୍ଷକଙ୍କର ଅନ୍ୟାନ୍ୟ ଦୋଷ ମଧ୍ୟ ମୁଁ ପରେ ଜାଣିପାରିଥିଲି। ତଥାପି ତାଙ୍କ ପ୍ରତି ମୋର ସମ୍ମାନ ଠିକ୍ ସେମିତି ରହିଥିଲା। ବଡ଼ ବଡ଼ିଆଙ୍କ ଆଜ୍ଞା ପାଳିବା, ଏକଥା ମୁଁ ବୁଝିପାରିଥିଲି। ଯିଏ ଯାହା କହିବେ କରିବେ, ମାତ୍ର ସିଏ ଯାହା କରିବେ ତା'ର ଭଲମନ୍ଦ ଆମେ ବାରିବା ନାହିଁ। ଏହି ସମୟରେ ଆଉ 2ଟି ଘଟଣା ଘଟିଥିଲା। ତାହା ମୋର ସବୁବେଳେ ମନେ ଅଛି। ସାଧାରଣତଃ ପାଠ ବହି ଛଡ଼ା ଅନ୍ୟ ବହି ପଢ଼ିବା ସଉକ ମୋର ନଥାଏ। ପାଠ ପଢ଼ିଯିବା ଉଚିତ, ଗାଳି ଖାଇବାର ନୁହେଁ, ଶିକ୍ଷକଙ୍କୁ ଠକିବାର ନୁହେଁ, ସେଥିପାଇଁ ପାଠ ବହି ପଢ଼ୁଥିଲି। କିନ୍ତୁ ମନ ଅଳସ ଧରୁଥିଲା। ସେଥିଯୋଗୁଁ ପାଠ ବହୁତ ଥର କଞ୍ଚା ରହିଯାଏ। ଏଥିରେ ଆଉ ଅନ୍ୟ ବହି ପଢ଼ିବାକୁ ମନ ହେବ କୁଆଡ଼ୁ? ମାତ୍ର ବାପା ଖଣ୍ଡେ ବହି କିଣିଥିଲେ। ତା ଉପରେ ମୋର ନଜର ପଡ଼ିଲା। ତାହାର ନାମ ଶ୍ରବଣ ପିତୃଭକ୍ତି ନାଟକ। ତାକୁ ପଢ଼ିବାକୁ ମନ ହେଲା। ମୁଁ ତାକୁ ଭାରି ସରାଗରେ ପଢ଼ିଥିଲି। ଏହି ସମୟରେ କାଚରେ ଛବି ଦେଖାଇବା ବାଲା ମଧ୍ୟ ଘରକୁ ଆସୁଥିଲେ। ଶ୍ରବଣ ଆପଣା ବାପା ମାଆଙ୍କୁ କେମିତି ବସେଇ ବୁଲେଇ ନିଏ, ସେ ଦୃଶ୍ୟ ମୁଁ ଛବିରେ ଦେଖିଥିଲି। 2ଟି ଯାକର ବଡ଼ ଗଭୀର ଛାପା ମୋ ଉପରେ ପଡ଼ିଥିଲା। ମୁଁ କେମିତି ଶ୍ରବଣ ପରି ହେବି, ମୋ ମନ ଖାଲି ସେୟା ହେଉଥାଏ। ଶ୍ରବଣ ମଲାବେଳେ ତା'ର ମା ବାପାଙ୍କର ବିଳାପ ମୋର ଏବେ ସୁଦ୍ଧା ମନେ ଅଛି। ସେ ଲଳିତ ଛନ୍ଦକୁ ତ ମୁଁ ବାଜାରେ ବଜାଉଥିଲି। ବାଜା ଶିଖିବାର ସଉକ ହେବାରୁ ବାପା ଗୋଟିଏ ବାଜା ଦେଇଥିଲେ। ସେହି ସମୟରେ ଗୋଟିଏ ନାଟ୍ୟ ଦଳ ଆସିଥାନ୍ତି। ତାଙ୍କର ନାଟକ ଦେଖିବାକୁ ମୋତେ ଅନୁମତି ମିଳିଥିଲା। ହରିଶ୍ଚନ୍ଦ୍ର ଆଖ୍ୟାନ ହେଉଥାଏ। ଏ ନାଟକ ବାରମ୍ବାର ଦେଖି ଦେଖି ମୋର କେବେ ବିରକ୍ତି ଆସିନଥିଲା। ପୁଣି ଦେଖିବାକୁ ମନ ହେଉଥାଏ। ଏମିତି ବାରମ୍ବାର ଏତେ ଦେଖିବାକୁ ଯିବାକୁ କିଏ ବା ଦେବ? କିନ୍ତୁ ଏ ନାଟକ କଥା ମୋ ମନରେ ସବୁବେଳେ ନାଚି ଉଠୁଥାଏ। ହରିଶ୍ଚନ୍ଦ୍ରଙ୍କୁ ସ୍ୱପ୍ନରେ ଦେଖେ। ହରିଶ୍ଚନ୍ଦ୍ରଙ୍କ ଭଳି ସମସ୍ତେ କାହିଁକି ସତ୍ୟବାଦୀ ନ ହେବେ? ମୋ ମନରେ ଏହା ରଟି ହେଉଥାଏ। ହରିଶ୍ଚନ୍ଦ୍ରଙ୍କ ଉପରେ ପଡ଼ିଥିବା ବିପତ୍ତି ସହିବା ଓ ସତ୍ୟ ପାଳିବା, ଏହା ହିଁ ଠିକ୍ ସତ୍ୟ। ନାଟକରେ ହରିଶ୍ଚନ୍ଦ୍ରଙ୍କ ଉପରେ ଯେସବୁ ବିପଦ ପଡ଼ିଥିଲା ବୋଲି ଲେଖା ହୋଇଛି, ସେ ସବୁ ସତ୍ୟ ବୋଲି ମୁଁ ମାନି ନେଇଥିଲି। ହରିଶ୍ଚନ୍ଦ୍ରଙ୍କ ଦୁଃଖ ଦେଖି ତାଙ୍କ କଥା ମନେ ପକାଇ ମୁଁ ଖୁବ୍ କାନ୍ଦିଛି। ଆଜି ହୁଏତ ମୋର ବୁଦ୍ଧି ବୁଝିଛି ଯେ ହରିଶ୍ଚନ୍ଦ୍ର କୌଣସି ଐତିହାସିକ ବ୍ୟକ୍ତି ନୁହନ୍ତି। ତଥାପି ମୋ ମନରେ ଆଜି ମଧ୍ୟ ଶ୍ରବଣ ଓ ହରିଶ୍ଚନ୍ଦ୍ର ଜୀବିତ ଅଛନ୍ତି। ମୁଁ ଆଜି ଯଦି ସେ ନାଟକ ପଢ଼ିବି, ମୋ ଆଖିରୁ ଲୁହ ବୋହିବ ବୋଲି ମୋର ବିଶ୍ୱାସ।